ମୋ ଧନ ସାଙ୍ଗରେ ଖେଳିବାକୁ କେହି ନଥିଲେ, ଏକୁଟିଆ ହେଇଯାଇଥିଲା। ଦୁଇଟା ତାର ସାଙ୍ଗ, ଦୁଇଟା ଛୁଆ ତ ମରିଗଲେ। ତେଣୁ ଏବେ ଆଉ ଗୋଟିଏ, ଆଉ ଦୁଇ ଜଣ ଛୁଆ ଆସି ପହଞ୍ଚିଗଲେ। ଇଏ ହେଉଛନ୍ତି, ଇଏ ମାନେ ତା ମା ହେଉଛି, ତା ମା ନାଁ ହେଉଛି ଫୁସନ। ସିଏ ଆମର ଏଇ ଘର ବିଲେଇ। ସେ କିନ୍ତୁ ପୁରା ବହୁତ ଦିନ ହେଲାଣି ସେ ବାହାରେ ତାର ଛୁଆ ଦେଉଥିଲା। ସେ ଘରକୁ ଆଣେ ନା, ଘରକୁ ଆସେ ନା। ଘରକୁ କେବଳ ଖାଇବା ପାଇଁ ଆସେ, ତାପରେ ଖାଇ ଦେଇକି ପଳେଇଯାଏ। ସେ ଘରକୁ ଛୁଆ ଆଣେ ନା। ହଠାତ୍ ସେ ଛୁଆ ଦୁଇଟାକୁ ଆଣିକିରି ଆସିଲା। ତେଣୁ ତାକୁ ଦେଖିକିରି ଆମ ଧନର ମନ ଭାରି ଖୁସି ହେଇଗଲା। ତାର ସାଙ୍ଗ ପାଇଗଲା। ଭାରି ଖୁସିରେ ସେମାନେ ଖେଳୁଛନ୍ତି, ତିନି ଜଣ ମିଶିକିରି ଖେଳୁଛନ୍ତି, କ୍ଷୀର ପିଉଛନ୍ତି, ସାଙ୍ଗ ହେଇକି ଶୋଉଛନ୍ତି। କିନ୍ତୁ ମୁଁ ଫୁସ ପାଖରେ ଛାଡ଼ିଲି ଧନୁକୁ ଯେ ସେ କାଳେ ଗେଲ କରିବ, କ୍ଷୀର ଖୁଆଇବ, କିନ୍ତୁ ସିଏ ଫଁ ଫଁ ହେଉଛି, ବହୁତ ଦୁଷ୍ଟ ସେ। ତାହେଲେ ଦେଖିଲେ କି ସୁନ୍ଦର ହେଇ ସେମାନେ ଖେଳୁଛନ୍ତି, କ୍ଷୀର ପିଉଛନ୍ତି। ଯାହା ହଉ।